ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟି ଡିପାର୍ଟମେଣ୍ଟ ମାଧ୍ୟମରେ 1 GB ଡାଟା ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେବାର ଆକୁ ଆମର ଏଇନା ଏ ଶିକ୍ଷା ଆଗାମୀ ଶିକ୍ଷା ବର୍ଷ ଭିତରେ ଆମେ ଦେବାର ବ୍ୟବସ୍ଥା ରହି ଏଇନା ଆମେ କରିଛୁ ଏବଂ ତା ସହିତ ଆମେ ବିଶେଷ ଦୃଷ୍ଟି ଦେଇଛୁ ପିଲାମାନଙ୍କ ରିସର୍ଚ୍ଚ ୱାର୍କକୁ ଏବଂ ପେଟେଣ୍ଟସ୍କୁ ଏବଂ ସେ ରିସର୍ଚ୍ଚ ପେଟେଣ୍ଟସ୍କୁ କିଭଳି ଭାବରେ ସେମାନେ ଷ୍ଟାର୍ଟଅପ୍କୁ ପରିଣତ କରିବେ ସେ ଦିଗରେ ଆମେ ଏଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ବି ଆଣୁଛୁ ଏବଂ ତା ସହିତ ଆମେ ବିଶେଷ ଏଇନା ନଜର ଦେଉଛୁ କିଭଳି ଭାବରେ ଯେଉଁ ପିଲାମାନେ ଆମର ଆର୍ଟ୍ସ ସାଇନ୍ସ କମର୍ସ ପଢ଼ୁଛନ୍ତି କେମିତି ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ତିଆରି ହୋଇପାରିବ ଏବଂ ତାଙ୍କୁ କିଭଳି ଭାବରେ ସ୍କିଲ୍ ଟ୍ରେନିଂ ଏବଂ ବିଶେଷ ଭାବରେ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି ରହିଛି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍ ଲର୍ଣ୍ଣିଂ ସାଇବର ସିକ୍ୟୁରିଟି ସେ ଦିଗରେ ଫିନ୍ଟେକ୍ ସେ ଦିଗରେ କେମିତି ସେମାନେ ଆହୁରି ଟ୍ରେନିଂ ପାଇପାରିବେ ସେ ଦିଗରେ ଆମେ ଏଇନା ନାସ୍କମ୍ ଆଉ ଆମେ ଇନଫୋସିସ୍ ସ୍ପ୍ରିଙ୍ଗବୋର୍ଡ଼ ସାଙ୍ଗେ ଆମେ MOU ସାଇନ୍ କରିସାରିଛୁ ଏହାଦ୍ୱାରା 800,000 ଛାତ୍ରଛାତ୍ରୀ ଉପକୃତ ହେବେ ଓଡ଼ିଶାରେ ଏବଂ ତାଙ୍କୁ କେମିତି ଇଣ୍ଟର୍ଣ୍ଣସିପ୍ ମିଳିପାରିବ ଇଣ୍ଡଷ୍ଟ୍ରି କନେକ୍ଟ ହୋଇପାରିବ ମାନେ ଜବ୍ ରେଡ଼ି ହୋଇପାରିବେ ଏବଂ ଖାଲି ଇଣ୍ଡିଆ ନୁହେଁ ଗ୍ଲୋବାଲି କେମିତି ସେମାନେ ତାଙ୍କର ସ୍ଥାନ ତିଆରି କରିବେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ସେ ଦିଗରେ ଆମେ ଯତ୍ନବାନ ଅଛୁ ଆଉ ଆକୁ ଆମେ ଏ ଦିଗରେ ସରକାର ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ସବୁ ପ୍ରକାର ପଦକ୍ଷେପ ନେବା ପାଇଁ।